ଏତେ ଦିନ ପରେ ଆମର ଦୂରୀକରଣ ପରେ ଆଜି ଆମର ଦେଖା ହେଇଛି। ଏ ପ୍ରିୟତମ, ଆମେ ଯେମିତି ଋଷି ଯେମିତି ଧ୍ୟାନରେ ଲୀନ ହେଇଯାଆନ୍ତି, ଆମେ ଦୁହେଁ ଦୁହିଁଙ୍କ ଭିତରେ ଆଜି ଲୀନ ହେଇଯିବା। ତମେ ଠିକ୍ କହିଲ। ଯେମିତି ବଗ ମାଛ ଧରିବା ଧ୍ୟାନରେ ଯେମିତି ହଜିଯାଏ, ଆମେ ଦୁହେଁ ଦୁଇ ଜଣଙ୍କ ମଧ୍ୟରେ ଆମେ ହଜିଯିବା। ଚାଲ। ଜାଣିକି ଅଜଣା କାହିଁକି, କେମିତି କହିବି ତତେ, ଭଲ ମୁଁ ପାଉଛି କେତେ। କେମିତି କହିବି ତତେ, ଭଲ ମୁଁ ପାଉଛି କେତେ। ତୋ ମଥାରେ ଦେବି ବୋଲି ମୁଁ ସିନ୍ଦୁର, ମୋ ଆଖିରେ ନାହିଁ ନିଦ, ତୁ ଏଠି କରୁଛୁ ତତେ ମୁଁ ଭଲ ପାଏ ପୁଣି ଥରେ। ଆଁ ତୋ ବାପା ମଦ ପିଉଛି ମୋଠୁ ପଇସା ନେଇକି ତୋତେ ବାହା ହେବା ପାଇଁକି, ତୁ ଦେଖିଲା ବେଳକୁ ଆଉ କାହା ସହିତ ହଉଛୁ ତାରେ ନାରେ। ତୋତେ ଛାଡ଼ିବିନି ବି। ମୁଁ ତୋତେ କେବେ ବି ଭଲ ପାଏନି କି କେବେ ବି ତୋତେ ମୁଁ ବାହା ହେବିନି, କାରଣ ତୁ ଗୋଟେ ମଦୁଆ ଆଉ ଗୋଟେ ଗୁଣ୍ଡା। ଏ ରାୟ ସାହେବ, ତୁ ଫେରିଯା। ମୁଁ ତୋତେ କେବେ ବି ବାହା ହେବିନି। ମୁଁ କେବଳ ରୋହିତକୁ ଭଲ ପାଏ, ରୋହିତ ମୋତେ ଭଲ ପାଏ। ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଏ, ଆମେ ଦୁଇ ଜଣ ବିବାହ କରିବୁ। ଆବେ ଏଇ, ତୋ ବାପାକୁ ମୁଁ କହିଦେବି। ତମେ ଦେଖିବା ତମେ ଦୁଇ ଜଣ କେମିତି ବାହା ହଉଛ, ଦେଖିଦେବି ତମ ଦୁଇ ଜଣଙ୍କୁ। ଆବେ ଏ ରାୟ ସାହେବ, ତୋ ଭଳିଆ ମୁଁ କେତେ ଦେଖିଛି। ମୁଁ ଥରେ ଫୋନ୍ କରିବି ଯଦି ପୋଲିସକୁ, ତାହେଲେ ତୋତେ ଆସିକି ଏଇନା ଭିଡ଼ିକି ନେଇଯିବେ। ତୁ ମଦ ବେପାର କରୁଛୁ ବା? ଆମେ ଜାଣିନୁ ଭାବୁଛୁ? ଝିଅ ବେପାର, ମଦ ବେପାର କରୁଛୁ ତୁ। ତୁ କ'ଣ କହୁଛୁ ଦେଖିଦେବୁ? ଆମେ ଦେଖିଦେବୁ ତୋତେ। ତୁ ଯା, ତୁ ଯାହା କରିବା କଥା କରିବୁ, ଯା। ହଉ ଠିକ୍ ଅଛି, ମୁଁ ପଳଉଛି। ଆଜି ଚାଲି ଯାଉଛି, କିନ୍ତୁ ଆଉ ଦିନେ ତମ ଦୁଇ ଜଣଙ୍କୁ ଦେଖିଦେବି।